ମହିଳାଙ୍କ ଗୋଟିଏ ଅଙ୍ଗକୁ ଛୁଇଁବା ଦ୍ୱାରା ଯେକୌଣସି ଭିକାରୀ ବି ହୋଇଯିବ କୋଟିପତି। କ'ଣ ଫ୍ରେଣ୍ଡସ୍, ଆଶ୍ଚର୍ଯ୍ୟ ହେଲେ କି? ତେବେ ଆସନ୍ତୁ ଜାଣିବା ମହିଳାଙ୍କ କେଉଁ ଅଙ୍ଗକୁ ଛୁଇଁବା ଦ୍ୱାରା ଗୋଟିଏ ଭିକାରୀ ବି ହୋଇଯିବ କୋଟିପତି। ସୋ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ପୁଣି ସ୍ୱାଗତ କରୁଛି ଆଉ ଗୋଟେ ଅଧ୍ୟାୟକୁ। ଫ୍ରେଣ୍ଡସ୍, ସ୍ତ୍ରୀର ଗୋଟିଏ ଜିନିଷକୁ ଛୁଇଁବା ଦ୍ୱାରା ସାରା ଜୀବନ ଧନର ବର୍ଷା ହୋଇଥାଏ। ଯଦି ଆପଣ ନିଜର ଭାଗ୍ୟ ବଦଳାଇବା ପାଇଁ ଚାହୁଁଛନ୍ତି ତ ଆଜି ହିଁ କରନ୍ତୁ ଏହି କାମ। ଆମେମାନେ ବହୁତ ଭଲ ଭାବରେ ଜାଣିଛୁ କି ସ୍ତ୍ରୀକୁ ମାର ରୂପ ମନାଯାଏ। ତେବେ ହିନ୍ଦୁ ଧର୍ମ ଅନୁସାରେ ସ୍ତ୍ରୀକୁ ଦେବୀଙ୍କ ସହିତ ତୁଳନା କରାଯାଇଛି। ପ୍ରତ୍ୟେକ ଘରେ ସ୍ତ୍ରୀକୁ ଆଗ ସମ୍ମାନ କରାଯାଇଥାଏ। ଯେଉଁ ବ୍ୟକ୍ତି ଭଲ ଓ ସଫା ମନରେ ସ୍ତ୍ରୀର ଗୋଟିଏ ଜିନିଷ ଛୁଇଁ ଦିଏ, ତେବେ ସେ ଜୀବନରେ ବହୁତ ସୁଖ ଲାଭ କରିଥାଏ। ମହିଳାଙ୍କ ଏହି ଜିନିଷ ଏତେ ଖାସ ଅଟେ କି ଯେତେବେଳେ ଆପଣ ଦେଖୁଛନ୍ତି ତ ତାହାର ସ୍ପର୍ଶ କରନ୍ତୁ। ତେବେ ଆସନ୍ତୁ ଜାଣିବା ସେଇ ଖାସ ଜିନିଷଟି କ'ଣ। ଫ୍ରେଣ୍ଡସ୍, ଝିଅମାନେ ବହୁତ ସୁନ୍ଦର ହୋଇଥାନ୍ତି, ଯିଏକି ନିଜର ବାପା ମାଆଙ୍କ ସୁଖ ଦୁଃଖରେ ସାଥି ଦେଇଥାନ୍ତି। ସେମାନେ ସବୁ ଦୁଃଖ କଷ୍ଟକୁ ସହିଥାନ୍ତି ଓ ନିଜ ଜୀବନରେ କଠିନରୁ କଠିନ ପରିସ୍ଥିତିର ସାମ୍ନା ବି କରିଥାନ୍ତି। ସେ ଜଣେ ସ୍ତ୍ରୀ ହିଁ ଅଟେ ଯାହା ପାଖରେ ଏତେ ସବୁ ଭଲ ଗୁଣ ରହିଥାଏ। ସୋ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କି ମହିଳାଙ୍କ ପାଦରେ କେତେ ପୂର୍ଣ୍ଣର ସମ୍ପତ୍ତି ଲୁଚି ରହିଥାଏ, ଯାହାକୁ ଛୁଇଁବା ପରେ ବ୍ୟକ୍ତିକୁ ବଡ଼ରୁ ବଡ଼ କାମରେ ବି ସଫଳତା ମିଳିପାରେ। କେବେ ଆମେ ଯଦି କୌଣସି ବୃଦ୍ଧଙ୍କ ପାଦ ଛୁଇଁଥାଉ, ତେବେ ତାଙ୍କର ହାତ ଆମ ଉପରେ ଆଶୀର୍ବାଦ ରୂପରେ ଆସିଥାଏ, ଯାହା ଆମ ଭିତରେ ଭଲ ଏନର୍ଜିକୁ ସୃଷ୍ଟି କରିଥାଏ। ମହିଳାଙ୍କ ପାଦ ଛୁଇଁବା ଦ୍ୱାରା ପୁରୁଷଙ୍କ ଭିତରେ ଦ୍ରୁତ ଗତିରେ ଭଲ ଏନର୍ଜି ସୃଷ୍ଟି ହୋଇଥାଏ ଓ ସେ କୌଣସି ବି କାର୍ଯ୍ୟକୁ ପୂରଣ କରିପାରେ। କୌଣସି କାର୍ଯ୍ୟକୁ ପୂରଣ କରିବା ପାଇଁ ମନରୁ ବିଶ୍ୱାସ ରଖି ଆପଣ ଥରେ ମହିଳାଙ୍କ ପାଦ ଛୁଇଁ ନିଅନ୍ତୁ ଓ ଦେଖନ୍ତୁ କିପରି ଆପଣ ଆଗକୁ ବଢ଼ି ଚାଲିବେ। ସୋ ଫ୍ରେଣ୍ଡସ୍, ଆପଣ ଏପରି ନୂଆ ନୂଆ ବାସ୍ତୁଶାସ୍ତ୍ର ଜଡ଼ିତ ଭିଡ଼ିଓ ଆଗକୁ ବି ପାଇବେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ। ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ ଓ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଫିଲ୍ମ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।